ଯାହାର ପୁତ୍ର ସନ୍ତାନ ନାହିଁ ଲୋକକୁ ସବୁ ଗୁଆ ବସେଇକିରି ପୂଜା ପାଠ କଲେ ବି ବର୍ଷ ପାବ ପୁତ୍ର ଯିଏ ମା ଯେତେବେଳେ ଅଛନ୍ତି ଯାହା ଗୁହାରି କଲେ ଶୁଣୁଛି ସବୁ ଆଉ। ଆଜ୍ଞା। ଆଉ ନନା ସେପଟେ ସେଇଟା ଏଇଟା କ'ଣ? ତାଙ୍କ जय जगन्नाथ फ्रेंड्स, वेलकम बैक टू अनादर ब्लॉग। मु प्रकाश आपण मानकु मो यूट्यूब चैनल ब्लॉगर बाबू रे स्वागत करुँची। एटा केउंझर सीरीज रो 6 नंबर ब्लॉग। फ्रेंड्स मु आज सीताहंजी बुलिया को जाउची। सीताहंजी बुलिया किछि प्लान नथिला। आज मु कंटियापड़ारू खजुरुणी वाटरफॉल बुलिया को जाउथली। बाटर गोटे जगह टिफिन कली सेठारे एक बोर्ड रे सीताहंजी 7 किलोमीटर लिखाइला। सेटा थिया लोक मानकु मु सीताहंजी विषय पचारली। से कहले जे सीताहंजी माता सीता मंदिर अच्छी और एटारे लवकुशुम पूजा कराऊँगी। मोर इंटरेस्ट है सीताहंजी बुलिया को। प्लीज वीडियो को स्किप न करके शेष पर्यटन देखो। मु सीतामंदिर पहुँची जाइए। आप देखिपे सब टाइल्स पड़ी। मंदिर को जावाई पाहाच पाहाच टाइल्स पड़ी। आप देखिए ये गोटे बड़ पत्थर अच्छी। चलतु मंदिर को जा पाहाच चढ़ी। आप चाहिए वर्षर सबु समय एठाक बुलिया आसीपारे। लोक मुझे जाना पाइली जे रज टाइम एठार एक बड़ मेला अनुष्ठित होची। आपण ये रज टाइम आसतु आपको बढ़िया लगे। लोक मैंने संतान प्राप्ति मंदिर को आसी था। जो मान संतान नहांती से मनस्कामना कर मंदिर को आसी था और मनस्कामना पूरण हुए। देखिए मंदिर व्यू ऊपर कि अच्छी देख बड़ बड़ पत्थर जी कह पत्थर आनी खाली रखी दिखाई। देखो किसी भक्त आस मंदिर पूजा करने को।
ଚାଲନ୍ତୁ ନନା ପାଖକୁ ଯିବା ଓ ମନ୍ଦିରର ଇତିହାସ ସମ୍ପର୍କରେ କିଛି ଜାଣିବା। ଚାଲନ୍ତୁ। ସୀତା ଓ ଲବକୁଶ ପୂଜା ପାଉଛନ୍ତି। ଆସନ୍ତୁ ଜାଣିବା ନନାଙ୍କ ଠାରୁ ମନ୍ଦିରର ଇତିହାସ ବିଷୟରେ। ନନା କୁହନ୍ତୁ। ଏଇଟା ଆମେ ତ ଜାଣିନେ, ଏଇଟା ରାଜୁଡ଼ା ଅମଳାରୁ କେତେ ପାଠ ହେଲାଣି ପୂର୍ବରୁ ବି କହିପାରିବୁନି ଆମେ। ଆଜ୍ଞା ମନ୍ଦିର ଚାଲିଛି, ମା ସୀତା ମା ଅଛନ୍ତି, ଲବକୁଶ ଏଠି ନବକୁଶ ଜନ୍ମ ହୋଇଥିଲେ ଏଇଠି। ଆଜ୍ଞା ହଁ, ଏଇଟା ବାଲ୍ମୀକିଙ୍କର ସେ ଆଶ୍ରମର ସେ ଆଗକୁ ଏଠି ସୀତା ରହୁଥିଲେ। ନବକୁଶ ସେ ବାଲ୍ମୀକି ପାଖରେ ପାଠ ପଢ଼ୁଥିଲେ। ସେଠି ଘୋଡ଼ା ବାନ୍ଧିଥିଲେ, ରାମଚନ୍ଦ୍ର ଯେତେବେଳେ ଛାଡ଼ିଥିଲେ ଘୋଡ଼ା, ଆଜ୍ଞା ସେଠି ଘୋଡ଼ା ବାନ୍ଧିଥିଲେ। ଘୋଡ଼ା ବାନ୍ଧିବାରୁ ଆଉ ରାମ ଲକ୍ଷ୍ମଣ ନବକୁଶ ସେଠି ଯୁଦ୍ଧ ହେଇଥିଲା। ମାତା ଏଠି ଥାଇକିରି ଜାଣିପାରିଲେ ଯେ କ'ଣ ଆଡ଼ୁ ଆସିକିରି ପୁଅମାନେ କହିଲେ ଆମେ ମା ଆଉ ଜଟିଆ 2 ଜଣ ଥିଲେ, ସୈନ୍ୟ ସାମନ୍ତକୁ ସବୁ ଘୋଡ଼ା ହାତୀ ସବୁ ମାରି ଦେଇଛୁ ଆଜ୍ଞା କହିକିରି ଗଲେ ସେ ଜାଗାକୁ। ସେଠି ଦେଖିଲା ବେଳେ ରାମ ଲକ୍ଷ୍ମଣ ପଡ଼ିଛନ୍ତି, ସୈନ୍ୟ ସାମନ୍ତ ପଡ଼ିଛନ୍ତି। ଆଉ ବାଲ୍ମୀକି ଋଷିକି ଡାକିଲେ ସୀତା ମାତା। ସେ ସମୟରେ ସେଠି ସଞ୍ଜୀବନୀ ମନ୍ତ୍ର ପଢ଼ି ତାଙ୍କୁ ଯେଉଁ ବଞ୍ଚେଇକିରି ସେଠୁ ଏଇଠି ଜାଗାକୁ ଆସିଲେ। ଆସିକିରି ଏଇଠି ମାତାକୁ କହିଲେ। ଲକ୍ଷ୍ମଣ କହିଲା ଭାଇ ମାଆକୁ ନେଇଯିବା, ରାମକୁ କହିଲେ। ଆଜ୍ଞା ଆଉ ରାମଚନ୍ଦ୍ର କହିଲେ ଲକ୍ଷ୍ମଣକୁ ଭାଇ ନେବା, ହେଲେ ମାଆକୁ ଆଉଥରେ ଅଗ୍ନି ପରୀକ୍ଷା କରିବା କହିଲା ବେଳକୁ ସୀତା ମାତାକୁ ସୀତା ମା ଆଉଥରେ କହିଲା ଥରେ ଅଗ୍ନି ପରୀକ୍ଷା କରିଥିଲ, ଆଉ ପୁନର୍ବାର ଆଉଥରେ କରିବା ପାଇଁ କହୁଛ, ହଉ ଠିକ୍ ଅଛି। ଏହା କହିକିରି ସେ ବାସୁକୀ ମାତାକୁ ସମନା କଲେ, ମା ତୁ ମୋତେ ଯେଉଁଠୁ ଜନ୍ମ ଦେଇଥିଲି ତୋ କୂଳକୁ ନେଇଯା, ଆଉ ମୋ ନିନ୍ଦା ଅପମାନ ସହିପାରିବେନି। ଏହା କହିଲେ ଏଠି ମାତା ପଶିଗଲେ, ପାଷାଣ ଫାଟିଗଲେ, ପଥର ଫାଟିଯାଇଛି। ଆଜ୍ଞା ପାଷାଣ ଫାଟିଗଲା, ସେ ମା ପଶିଗଲେ, ଲବକୁଶ ମା ବୋଲି ଉପରେ ରହିଗଲେ। ଏଇଠି ସୀତା ମାତା ଏଠି ପାଷାଣ ଫାଟିକିରି ପଶିଗଲେ। ଆଜ୍ଞା ଯାହାର ପୁତ୍ର ସନ୍ତାନ ନାହିଁ, ଲବକୁଶକୁ ଗୁଆ ବସେଇକିରି ପୂଜା ପାଠ କଲେ ବି ବର୍ଷ ପାଉ ପୁତ୍ର ସନ୍ତାନ ପାଇଁ ବି ଏଇଠି ମନୋକାମନା କଲେ ହଉଛି। ଯିଏ ଯାହା ମନସ୍କାମନା କଲେ ବି ହଉଛି। ଯାହାର ପୁତ୍ର ନଷ୍ଟ ହୋଇଯାଉଛନ୍ତି ସିଏ ବି ରହୁଛି। ଘର ଦ୍ୱାର ଭଲ ମନ୍ଦ ଯେ ମା ଯେତେବେଳେ ଅଛନ୍ତି, ଯାହା ଗୁହାରି କଲେ ଶୁଣୁଛନ୍ତି ସବୁ। ଆଜ୍ଞା ଆଉ ନନା ସେପଟେ ସେଇଟା କ'ଣ? ତାଙ୍କ ଅନ୍ତର୍ସାଳଟା ଏଇଟା ଲବକୁଶଙ୍କର। ଏଇଟା ହେଉଛି ଲବକୁଶଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ଲବକୁଶ ଜନ୍ମ ହେଇଥିଲେ। ଆପଣମାନେ ଦେଖିଦିଅନ୍ତୁ। ରଜ ବେଳେ ମେଳା ହେଉଛି, ରଥଯାତ୍ରା ହେଉଛି, ମେଳା ହେଉଛି, ତାଙ୍କ ବଡ଼ ମେଳା। ଆଜ୍ଞା ଏଇପଟେ ଜାଣି ପଡ଼େ ବୁଲିକିରି ମାଆଙ୍କ ଆଶ୍ରମ ବେଢ଼ା ବୁଲିଦିଅ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ଦ ଭିଡ଼ିଓ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଯଦି ଆପଣଙ୍କ ଏରିଆରେ କିଛି ଦର୍ଶନୀୟ ସ୍ଥାନ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚୟ ସେ ଜାଗାକୁ ବୁଲିବାକୁ ଯିବି।